ଉଗୁଡ଼ା ବୁଦ୍ଧକଲ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ, ସମ୍ବଲପୁରୀ, ବିହୁ ଏବଂ ଆଧୁନିକ ନୃତ୍ୟ ଗୀତରେ ଝୁମି ଉଠିଲେ ଦର୍ଶକ। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ଉଦ୍ଘାଟିତ ଉତ୍ସବରେ ବୁଦ୍ଧକଲ ଉନ୍ନୟନ ସମିତିର ଅଧ୍ୟକ୍ଷ ତଥା ପଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଉକ୍ତ ଦିନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଆଇପିଏସ୍ ଅଭିଳାଷ ସିଂ, ବିଡ଼ିଓ ତନ୍ମୟ ପାତ୍ର, ତହସିଲଦାର ସଂଗ୍ରାମ କେଶରୀ ଜେନା, ପୂର୍ବତନ ପୌର ଉପାଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ବିଜେଡ଼ି ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ, ବ୍ଲକ ବିଜେଡ଼ି ସଭାପତି ମଦନ ଗୋପାଳ ଦରା, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ କୁମାର ମିଶ୍ର, ସମାଜସେବୀ କୁନା ଆଚାରୀ, ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବାଲିପଦର ଏଏସ୍ଆଇ ଭଗବାନ ପୂଜାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବର ଅନ୍ୟତମ ଆକର୍ଷଣ ପୋଲସରା ଅଞ୍ଚଳର ଅଭିନେତା ଅର୍ଦ୍ଧେନ୍ଦୁ ସାହୁ, ଧାରାବାହିକ ନାୟିକା ନିହାରୀ ଓ କେଟି, କଣ୍ଠଶିଳ୍ପୀ ସତ୍ୟଜିତ, ଅର୍ଚ୍ଚିତା ପ୍ରମୁଖ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର, ଭଞ୍ଜନଗର, ପୋଲସରା, ବୁଗୁଡ଼ା ଆଦି ଅଞ୍ଚଳରୁ ବହୁ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ଏବଂ ଦର୍ଶକମାନେ ଉତ୍ସବର ମଜା ଭରପୁର ନେଇ ସଙ୍ଗୀତ ଓ ନୃତ୍ୟରେ ଝୁମିଥିବାର ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।